କୁତୁବ ମିନାର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଦେଖିବା ଦିଲ୍ଲୀର ମେହରୌଲି ଠାରେ ଥିବା କୁତୁବ ମିନାର ଓ ଜାଣିବା ଆଜି ଯାଏଁ ଆମେ ପଢ଼ି ଆସୁଥିବା ଏହାର ଇତିହାସ ସମ୍ପର୍କରେ କିଛି ଏବଂ ଏହାକୁ ନେଇଥିବା ବାଦ ବିବାଦ ସମ୍ପର୍କରେ ମଧ୍ୟ। ଶେଷରେ ଜାଣିବା କାହିଁକି କୁତୁବ ମିନାରର ଏହି ଦ୍ୱାର ମୁହଁ ସବୁବେଳେ ବନ୍ଦ ରୁହେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କୁତୁବ ମିନାର ଲାଲ ପଥରରେ ତିଆରି ପୃଥିବୀର ସବୁଠାରୁ ବଡ଼ ସ୍ତମ୍ଭ ବା ମିନାର ଅଟେ। ଏହାର ଉଚ୍ଚତା 72.5 ମିଟର ଏବଂ ଏହାର ମୋଟେଇ 14.3 ମିଟର, ଯାହା ଅଗ୍ରରେ ଯାଇ 2.75 ମିଟରରେ ଶେଷ ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଚିନ୍ତା କରୁଥିବେ ଏଇ କୁତୁବ ମିନାର କ'ଣ, ଏହା କାହିଁକି ତିଆରି କରାଯାଇଥିଲା। ଦର୍ଶକ ବନ୍ଧୁ, ଇସଲାମ ଧର୍ମରେ ମସଜିଦ ପାଖରେ ଏହିପରି ଏକ ସ୍ତମ୍ଭ ତିଆରି କରାଯାଏ, ଯାହା ଉପରେ ଚଢ଼ି ନମାଜ ପଢ଼ିବାକୁ ଡକାଯାଏ। କୁତୁବ ମିନାର ଓ କୁତୁବ ଉଲ୍ ଇସଲାମ ମସଜିଦ ଏବଂ ଏହାର ଚତୁଃପାର୍ଶ୍ୱ, ଯାହା କୁତୁବ ମିନାର କମ୍ପ୍ଲେକ୍ସ ଭାବରେ ଜଣାଶୁଣା, ଏହାର କାର୍ଯ୍ୟ ଦିଲ୍ଲୀର ପ୍ରଥମ ସୁଲତାନ କୁତୁବୁଦ୍ଦିନ ଐବକଙ୍କ ଦ୍ୱାରା 1192 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। କିନ୍ତୁ ସେ କେବଳ ଏହାର ପ୍ରଥମ ମହଲ୍ଲା ପର୍ଯ୍ୟନ୍ତ ତିଆରି କରିପାରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ଇଲତୁତମିଶ ଏହା ଉପରେ ଆଉ ତିନି ମହଲ୍ଲା ତିଆରି କରାଇଥିଲେ। 1369 ମସିହାରେ ବଜ୍ରପାତ ଘଟି ଏହା କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ଫିରୋଜ ଶାହା ତୋଗଲକ ମରାମତି କରାଇଥିଲେ ଏବଂ ସେ ଆଉ ଏକ ମହଲା ଧଳା ମାର୍ବଲ ପଥରରେ ତିଆରି କରାଇଥିଲେ। 1505 ମସିହାରେ ଏକ ଭୂକମ୍ପରେ ଏହା ପୁଣି କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ସିକନ୍ଦର ଲୋଧି ମରାମତି କରାଇଥିଲେ। ପୁଣି 1803 ମସିହାରେ ଆଉ ଏକ ଭୂକମ୍ପରେ ଏହା ପୁଣି ଥରେ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ବ୍ରିଟିଶ ଭାରତୀୟ ସୈନ୍ୟବାହିନୀ ମରାମତି କରାଇଥିଲେ। ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀ ନୁହେଁ, ସାରା ଭାରତରୁ ଏବଂ ପୃଥିବୀର କୋଣ ଅନୁକୋଣରୁ କୁତୁବ ମିନାରକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହି ସ୍ଥଳକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ମିଳିଛି। ତେବେ ଏହା ମଧ୍ୟରେ କୁତୁବ ମିନାରକୁ ନେଇ ଅନେକ ବାଦ ବିବାଦ ମଧ୍ୟ ରହିଛି। କୁହାଯାଏ 27ଟି ହିନ୍ଦୁ ଏବଂ ଜୈନ ମନ୍ଦିରକୁ ଭାଙ୍ଗି ଏହି କୁତୁବ ମିନାର ଓ ଏହାର ପରିସର ତିଆରି କରାଯାଇଥିଲା। ଏହା ମଧ୍ୟ କୁତୁବ ମିନାର ପରିସରରେ ଏକ ଶିଳାଲେଖରେ ଲେଖାଯାଇଛି। ଖାଲି ସେତିକି ନୁହେଁ, ଆପଣ ଯଦି କୁତୁବ ମିନାର ପରିସର ଭଲ ଭାବେ ବୁଲି ଦେଖିବେ, ଅନେକ ଜାଗାରେ ହିନ୍ଦୁ ଏବଂ ଜୈନ ଧର୍ମର ଦେବାଦେବୀଙ୍କର ଭଗ୍ନ ମୂର୍ତ୍ତି ଦେଖିବାକୁ ପାଇବେ ଏବଂ ତାହା ସହିତ ଘଣ୍ଟି ଓ ପଦ୍ମ ଫୁଲର ଚିତ୍ର ମଧ୍ୟ ଦେଖିବାକୁ ପାଇବେ। କୁତୁବ ମିନାର ସାମ୍ନାରେ ଏକ ଲୌହ ସ୍ତମ୍ଭ ଦେଖିବାକୁ ମିଳେ, ଯାହା ପ୍ରାୟ 1600 ବର୍ଷ ତଳର ବୋଲି କୁହାଯାଏ। ଏହି ସ୍ତମ୍ଭରେ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ କୀର୍ତ୍ତି ବିଷୟରେ ସଂସ୍କୃତ ଭାଷାରେ କିଛି ଲେଖାଯାଇଛି। ଏହା ଗୁପ୍ତ ରାଜବଂଶ ସମୟରେ ତିଆରି କରାଯାଇଥିଲା ବୋଲି କୁହାଯାଉଛି। ଏହିପରି ଅନେକ ହିନ୍ଦୁ ଏବଂ ଜୈନ ଧର୍ମ ସହିତ ଜଡ଼ିତ ସ୍ଥାପତ୍ୟ କୁତୁବ ମିନାର ପରିସରରେ ରହିଛି। ଏଣୁ କୁତୁବ ମିନାର ପୂର୍ବରୁ ହିନ୍ଦୁ ଏବଂ ଜୈନମାନଙ୍କର ମନ୍ଦିର ଥିଲା ବୋଲି ବାଦ ବିବାଦ ଉପୁଜିଛି। କୁତୁବ ମିନାର ପରିସରରେ ଅଲାଇ ମିନାର ନାମକ ଆଉ ଏକ ମିନାର ତିଆରି କରାଯାଉଥିଲା। ଏହା କୁତୁବ ମିନାର ଠାରୁ 2 ଗୁଣ ଅଧିକ ଆକାରରେ ତିଆରି କରାଯିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। ଏହାକୁ ଅଲାଉଦ୍ଦିନ ଖିଲଜି ତିଆରି କରିଥିଲେ, କିନ୍ତୁ ସେ କେବଳ ଏହାର ପ୍ରଥମ ମହଲା ପର୍ଯ୍ୟନ୍ତ ତିଆରି କରିପାରିଥିଲେ, ଯାହା ବର୍ତ୍ତମାନ 25 ମିଟର ଉଚ୍ଚର ରହିଛି। ଏହାଛଡ଼ା କୁତୁବ ମିନାର ପରିସରରେ ଇଲତୁତମିଶ କବର, ଅଲାଇ ଦରୱାଜା ଆଦି ଅନ୍ୟାନ୍ୟ ସ୍ଥାପତ୍ୟ ରହିଛି। ଦର୍ଶକ ବନ୍ଧୁ, କୁତୁବ ମିନାରର ଏହି ସ୍ତମ୍ଭ ଭିତରେ 379ଟି ଛୋଟ ଛୋଟ ପାହାଚ ରହିଛି, ଯାହା ମୂଳରୁ ଅଗ୍ର ପର୍ଯ୍ୟନ୍ତ ଯାଇଛି। ସମୟ ସମୟରେ ଏହି କୁତୁବ ମିନାର ଉପରେ ଚଢ଼ି ଦୁର୍ଘଟଣା ଘଟି ଅନେକ ଲୋକଙ୍କର ପ୍ରାଣ ଯାଇଛି। କିନ୍ତୁ 4 ଡିସେମ୍ବର 1981 ମସିହାରେ ଏକ ବଡ଼ ଦୁର୍ଘଟଣା ଘଟି 45 ଲୋକଙ୍କର ପ୍ରାଣ ଯାଇଥିଲା। ଏହାପରେ ଏହି ସ୍ତମ୍ଭ ଉପରେ ଚଢ଼ିବା ବନ୍ଦ କରିଦିଆଯାଇଛି।